ଯେତେବେଳେ 60 ବର୍ଷର ମାଆଟିଏ ହାତକୁ ଧରେଇ ଧରେଇ ବାକ୍ସଟି ଖୋଲେ, ତା ଭିତରେ ଥାଏ ତା ପୁଅର କପଡ଼ା, ଘଡ଼ି ଆଉ ଜୋତା, ଯିଏ କିଛିଦିନ ତଳେ ଶହୀଦ ହୋଇଛି। ଯାହାର ମୃତ ଶରୀରର ଟୁକୁଡ଼ାଟି ବି ପାଇଲେନି ତା ବାପ ମା ବନ୍ଧୁ ପରିଜନ। ସେଇ ମାଟିର ଲୁହ ଆଉ କୋହ ସହ ସେହି ସମୟରେ ଆଉ ଗୋଟେ ମାଟି ଥରେ, କାରଗିଲର ମାଟି। ବୀର କେଉଁ ଧାତୁରେ ହେଇଥାନ୍ତି, ସେମାନେ କାହିଁକି କେବେ ଭୟ କରନ୍ତିନି? ଅନ୍ୟ କାହାର ଜୀବନ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ସେମାନେ ବାଜି ଲଗାଇ ଦିଅନ୍ତି। କେଉଁ ହାଡ଼ ମାଂସରେ ସେମାନେ ଗଢ଼ା, କେଉଁଠୁ ଆଣନ୍ତି ଏମାନେ ଅଦମ୍ୟ ସାହସ, ଅଦମ୍ୟ ବୀରତ୍ୱ? କଥା ଯେତେବେଳେ ମାଟି ମାର ହେଇଥାଏ, କଥା ଯେତେବେଳେ ଦେଶ ମାର ହେଇଥାଏ, ସେମାନେ ରକ୍ତ ବୋହି ଦିଅନ୍ତି। ଆଉ ସେଇ ରକ୍ତରେ ଲେଖା ହୁଏ କାରଗିଲ ଡାଏରୀ।